ସାଙ୍ଗମାନେ ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସାଙ୍ଗମାନେ ଆଜିର ଭିଡ଼ିଓଟି ମୁଁ ଖାସ୍ କରି ମୋବାଇଲ ବିଷୟରେ, ମୋବାଇଲ ଜିଓ ସିମ୍ ବିଷୟରେ, ରିଚାର୍ଜ ବିଷୟରେ ନେଇକି ଆସିଛି। ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଆପଣମାନେ ମୋବାଇଲ ଧରିଛନ୍ତି ମାନେ ଜିଓ ସିମ୍ ତ ପ୍ରାୟ ପକାଉଛନ୍ତି। ଜିଓ ପକାଉଛନ୍ତି ମାନେ ମୋବାଇଲ ଧରିଲା ମାନେ ଆମେ ସିମ୍ ପକାଉଛେ, ସିମ୍ ପକାଇଲା ମାନେ ଆମେ ରିଚାର୍ଜ କରୁଛେ। ଆମେ ରିଚାର୍ଜ କରୁଛେ ଯେଉଁ ବରଂ ଆମର କିଛି ଅନ୍ୟ ପାଖରେ ରିଚାର୍ଜ କରୁଛେ କି ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ ଅନ୍ୟ ମାଧ୍ୟମରେ ରିଚାର୍ଜ କରୁଛେ, କିନ୍ତୁ ଆମର ଲାଭ ହେଉନି, ସବୁଥିରେ ଲସ୍। ଅନ୍ୟ ପାଖରେ ରିଚାର୍ଜ କରୁଛେ ତାକୁ ପଇସା ଦେଉଛେ, ଗୁଗୁଲ୍ ପେରେ କି ଫୋନ୍ପେ ଯେଉଁଥିରେ ରିଚାର୍ଜ କଲେ ଆମକୁ ଏକ୍ସଟ୍ରା ପଡ଼ିଯାଉଛି, ଟଙ୍କେ 1.5 ଟଙ୍କା ଅଧିକ ପଡ଼ିଯାଉଛି କି 2 ଟଙ୍କା 5 ଟଙ୍କା ବି ଅଧିକ ପଡ଼ିଯାଉଛି, କୌଣସି ଲାଭ ହେଉନି। ଆମେ କିପରି ନିଜ ମୋବାଇଲ ମାଧ୍ୟମରେ ଆମେ ରିଚାର୍ଜ କରିବା ମୋବାଇଲକୁ ଆମର ଏବଂ ସେଥିରୁ ଆମେ ଲାଭ ପାଇବା, ଟଙ୍କାଟେ କାହିଁ ନହେଲା ଲାଭ ପାଇବା। ତେଣୁକରି ଆଜିର ଭିଡ଼ିଓଟି ମୁଁ ଏଇ ମୋବାଇଲ ରିଚାର୍ଜ ବିଷୟରେ ଆପଣମାନଙ୍କୁ କହିବି, ଯାହାଫଳରେ କି ଆପଣମାନେ ଘରେ ବସିକି ନିଜ ମୋବାଇଲ ରିଚାର୍ଜ କରିପାରିବେ। ଘରେ ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କର ବି ରିଚାର୍ଜ କରିବେ। ଆପଣ ଚାହିଁଲେ ଆପଣଙ୍କ ପାଖ ପଡ଼ିଶା ଗାଁରେ ବି ଲୋକମାନଙ୍କର ମୋବାଇଲ ରିଚାର୍ଜ କରିକି 2 ପଇସା ବି ନିଜେ ଇନକମ୍ କରିପାରିବେ। ମାସକୁ କିଛି ନହେଲେ ଟଙ୍କା 5,000 ଆପଣମାନେ ଖାଲି ଜିଓ ମୋବାଇଲ ରିଚାର୍ଜ କରିକି ଇନକମ୍ କରିପାରିବେ। ଆଜିର ଭିଡ଼ିଓ ସେଇ ରିଚାର୍ଜ ବିଷୟରେ ମୁଁ ଜଣେଇବି। ତେଣୁକରି ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଯାହାଫଳରେ ସ୍କିପ୍ ଯଦି କରିଦେବେ ଆପଣମାନେ ଜାଣିପାରିବେନି ମୁଁ କିପରି କ'ଣ କହୁଛି, କେଉଁ ଆପ୍ ବିଷୟରେ କହୁଛି, କିପରି ରିଚାର୍ଜ କରିବେ, କିପରି ଲାଭ ପାଇବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ ମୋ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଫାର୍ଷ୍ଟ ଆମେ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଜିଓ ପୋଷ୍ଟ ଲାଇଫ୍ ସର୍ଚ୍ଚ କରିବା। ଜିଓ ପୋଷ୍ଟ ଲାଇଫ୍ ଦେଖନ୍ତୁ ଆସିଗଲା। ପୋଷ୍ଟ ଲାଇଫ୍ କୁ ଡାଉନଲୋଡ଼ କରିଦେବା। ଦେଖନ୍ତୁ ମୁଁ ଆଗୁଆ ଡାଉନଲୋଡ଼ କରିଦେଇକି ଅଛି। ଚାଲନ୍ତୁ ଆକୁ ରେଜିଷ୍ଟର କରିବା, ଓପନ୍ କରିବା। ଓପନ୍ କଲା ପରେ ମୋବାଇଲ ନମ୍ବର ଦେବା। ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ କଲେ ମୋବାଇଲ ନମ୍ବର ମୁଁ ଆଗୁଆ ରେଜିଷ୍ଟର କରିଦେଇଛି, ତେଣୁକରି ମୋର ସିମ୍ପଲ୍ ହେଇଯାଉଛି। ମୋବାଇଲ ନମ୍ବର ଦେଇଦେବି। ଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରିଦେବି। ଲଗ୍ଇନ୍ କ୍ଲିକ୍ କଲା ପରେ OTP ଆସିବ ଭାରି। OTP ଆସିଲା ପରେ ମୋ ରେଜିଷ୍ଟର ଆସିଲା ଭାରି। ଦେଖନ୍ତୁ ମୋର ଓପନ୍ ହେଇଯିବ। ଦେଖନ୍ତୁ ମୋର ବି ଆସିଗଲା OTP, ଓପନ୍ ହେଇଗଲା। ଓପନ୍ ଆଗ ମୁଁ ରିଚାର୍ଜ କରିଥିଲି, ମୋର 22 ଟଙ୍କା ଅଛି ବାଲାନ୍ସ। ଏବେ ବି ଆମେ ବାଲାନ୍ସ ଲୋଡ଼୍ କରିବା। ଚାଲ ବାଲାନ୍ସ ଲୋଡ଼୍ ବାଲାନ୍ସରେ ଆମେ କ୍ଲିକ୍ କରିବା। ଲୋଡ଼୍ ବାଲାନ୍ସ କ୍ଲିକ୍ କଲା ପରେ 200 ଟଙ୍କା ସେତେବେଳେ ହେଉଥିଲା, ଏବେ 200 ଟଙ୍କା ଦେଖିବା 200 ଟଙ୍କା ହେଉଛି ଭରିବା 200। ଦେଖନ୍ତୁ 200 ଭରିଲେ ନା ଏବେ 200 ହେଉନି, ମ୍ୟାକ୍ସିମମ୍ 500 ଟଙ୍କା ଭରିବା। ଦେଖନ୍ତୁ 500 ଟଙ୍କା ଭରିଲେ ଆମକୁ 18 ଟଙ୍କା 96 ପଇସା ମିଳୁଛି, କାରଣ 500 ଟଙ୍କାରେ ଆମକୁ 18 ଟଙ୍କା 96 ପଇସା। ପ୍ରୋସେସ୍ କରିଦେବା। ପ୍ରୋସେସ୍ କଲାବେଳେ ଏଇ ଅଟୋମେଟିକ୍ ଆମକୁ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍କୁ ନେଇଯିବ। ଚାଲନ୍ତୁ ଦେଖିବା ଆମକୁ କେଉଁଥିରକୁ ନେଉଛି। ଅଟୋମେଟିକ୍ ନେଟ୍ ସ୍ଲୋ ଅଛି, ଟିକେ ଅପେକ୍ଷା କରିବା। ଦେଖନ୍ତୁ ଆସିଗଲା। UPI ଆସିଲା। ଆପଣ ବି ATMରେ କରିପାରିବେ, ନେଟ୍ ବ୍ୟାଙ୍କିଙ୍ଗରେ କରିପାରିବେ, UPIରେ ବି କରିପାରିବେ। ଆସିଗଲା ଗୁଗୁଲ୍ ପେ, ଫୋନ୍ ପେ। ମୁଁ ଗୁଗୁଲ୍ ପେରେ ଇଏ କରିଦେଲି। ଦେଖ ଗୁଗୁଲ୍ ପେକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ମୁଁ ପେମେଣ୍ଟ କରିଦେବି। ଦେଖନ୍ତୁ ପେମେଣ୍ଟ କରିଦେଲି। ପେମେଣ୍ଟ ଇଜ୍ ସକ୍ସେସଫୁଲ୍ ମୋର ହେଇଗଲା, ଲୋଡ଼ିଂ ହେଇଗଲା। ତାପରେ ଜିଓ ପୋଷ୍ଟ ଲାଇଟ୍ରେ ମୋର 500 ଟଙ୍କା ସକ୍ସେସଫୁଲ୍ ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଲା ପରେ ମୋତେ କୁପନ୍ ଗୋଟେ ମିଳିଲା। କୁପନ୍ଟା କ'ଣ ଅଛି କ'ଣ ନା ଦେଖିବା ପଛରେ। ଦେଖନ୍ତୁ ସକ୍ସେସଫୁଲ୍ ହେଇଗଲା। ଆମେ ରିଫ୍ରେଶ୍ କରିଦେବା, ପଳେଇ ଆସିବା। ମୋର ସେଇଠୁ ଆକାଉଣ୍ଟରୁ କଟିଗଲା ବାଲାନ୍ସ, ମୋତେ ପଳେଇ ଆସିଲା। ଆପଣ ବି ଚାହିଁଲେ ନିଜେ ଲୋଡ଼୍, କାହାକୁ ବି ଏଇଟାରେ କାହା ପାଖରେ ଇଏ ଲୋଡ଼୍ କରିବେ, ସିଏ ଲୋଡ଼୍ କରିବେ କିଛି ଦରକାର ନାହିଁ। 500 ଟଙ୍କା ସକ୍ସେସଫୁଲ୍ ହେଇଗଲା। ଏବେ ଆମେ ରିଚାର୍ଜ କରିବା। ଚାଲନ୍ତୁ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବା। ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟ୍ରି କଲି। ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେଇ ପ୍ରୋସିଡ଼୍ କରିଦେବା। ପ୍ରୋସିଡ଼୍ କଲା ପରେ ଟିକେ ନେଟ୍ ସ୍ଲୋ ଅଛି, ଦେଖିବା। ନେଟ୍ ସ୍ଲୋ ଅଛି, ମୁଁ ରିଫ୍ରେଶ୍ କରିଦେଲି। ଟିକେ ଅପେକ୍ଷା କର, ଆସିଯିବ ଏଥର ତାର ପ୍ଲାନ୍ ସବୁ। ଆସିଗଲା ପ୍ଲାନ୍। ମୁଁ 239 ଗୋଟେ ରିଚାର୍ଜ କରିବା। ଦେଖନ୍ତୁ 239 ରିଚାର୍ଜ କରିଦେଲେ। ଏଠି ଗୋଟେ 4 ଟିକିଆ ଆପଣ ଯେତେବେଳେ ଇଏ କରିବେ, ଆପଣ ଗୋଟେ 4 ଟିକିଆ ପିନ୍ ମାଗିବ। ସେ 4 ଟିକିଆ ପିନ୍ ଦେବେ ଏବଂ କ୍ୟାପ୍ଚାଟା ଦେବେ।
ଆପଣ ଯେତେବେଳେ ଆଗରୁ ଲଗ୍ଇନ୍ କରିଦେଇଥିଲେ ଦେଖିପାରିନି ଆପଣ ଲଗ୍ଇନ୍ କରିବେ ଲଗ୍ଇନ୍ କଲା ପରେ ଗୋଟେ 4 ଡିଜିଟ୍ କି 6 ଡିଜିଟ୍ ଗୋଟେ କୋଡ଼୍ ଦେବେ ଯେଉଁଟା ରିଚାର୍ଜ କଲା ବେଳେ ଦରକାର। ମୋର କ୍ୟାପ୍ଚା ଭୁଲ ଥିଲା ମୁଁ ଆଉ ଥରେ କ୍ୟାପ୍ଚା ରିଏଣ୍ଟ୍ରି କଲି। ଦେଖନ୍ତୁ ରିଏଣ୍ଟ୍ରି କରିଦେଲି ମାନେ ପ୍ରୋସିଡ୍ କରିଦେଲି। ପ୍ରୋସିଡ୍ କରିଦେଲା ପରେ ଦେଖନ୍ତୁ ନେଟ୍ ସ୍ଲୋ ଅଛି ଏବେ ରିଚାର୍ଜ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ ମୋର ରିଚାର୍ଜ